ମୁଁ ରାତିରେ ଏବେ ଶ୍ୱଶୁର ଘରେ ଶୋଉଛି, ମୋ ସ୍ୱାମୀଙ୍କ ରୁମ୍ରେ ଯେହେତୁ ଶୋଉଛି, ମୁଁ ରାତିରେ ଏବେ ଶ୍ୱଶୁର ଘରେ ଶୋଉଛି, ମୋ ସ୍ୱାମୀଙ୍କ ରୁମ୍ରେ ଯେହେତୁ ଶୋଉଛି, ଯେହେତୁ ମୋତେ ଏପର୍ଯ୍ୟନ୍ତ ଆଇନର ସାହାଯ୍ୟ କିଛି ମିଳିଲାନି, ଆଇନ ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ ମିଳିଲାନି, ତ ମୁଁ ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଲେଖିକି ଆଇଆଇସିଙ୍କୁ ଆସିଥିଲି, ତ ଏପର୍ଯ୍ୟନ୍ତ ମୋତେ ସେ କିଛି ମାନେ 12 ଦିନ 11 ଦିନ ହୋଇଗଲାଣି, ସେ କିଛି ସହଯୋଗ କରିନାହାନ୍ତି ଯେ କୌଣସି ଗୋଟେ କନେଷ୍ଟବଳ ପଠାଇବା ପାଇଁ। ତ ମୁଁ ରାତିରେ ଏବେ ଶ୍ୱଶୁର ଘରେ ଶୋଉଛି, ମୋ ସ୍ୱାମୀଙ୍କ ରୁମ୍ରେ ଯେହେତୁ ଶୋଉଛି, ତ ବର୍ତ୍ତମାନ ଯେ ମୋତେ ବହୁତ ଧମକି ଚମକି ଆସୁଛି, ଡରେଇବାକୁ ଚେଷ୍ଟା କରୁଛନ୍ତି, ସ୍ୱାମୀ ଶ୍ୱଶୁର ପଠାଉଛନ୍ତି, ତ ମୁଁ ଏତିକି ବାସ୍ ହାତ ଯୋଡ଼ିକି ନିବେଦନ କରୁଛି, ମୋତେ ସହଯୋଗ କରାଯାଉ, ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ, ଆଉ ମୋତେ ଆଇନ ପ୍ରୋଟେକ୍ସନ୍ ଦିଆଯାଉ ବର୍ତ୍ତମାନ। ପ୍ରୋଟେକ୍ସନ୍ ନଦେଲେ ମୁଁ କେମିତି ରହିବି ଘରେ, ଯେହେତୁ ମୋତେ ମୋ ଶ୍ୱଶୁର ସ୍ୱାମୀ ଆସନ୍ତୁ, ମୋ ଯେଉଁ ଚରିତ୍ର ଉପରେ ଆଙ୍ଗୁଠି ଥାଇଛନ୍ତି, ଏଇଠି ବସିକିରି ଭଦ୍ରଲୋକ ଆଉ ମୋ ପରିବାର ତାଙ୍କ ପରିବାର ବସିକି ଏଇଠି ଗୋଟେ କମ୍ପ୍ରମାଇଜ୍ କରନ୍ତୁ ଯେ ମୋ ଚରିତ୍ର ଆଙ୍ଗୁଠି ଠିକ୍ ରଖିଛୁ, ଯେଉଁ ଚରିତ୍ର ଉପରେ ଆଙ୍ଗୁଠି ଥାଇଛନ୍ତି, ଯେହେତୁ ମୋତେ ଏପର୍ଯ୍ୟନ୍ତ ଆଇନର ସାହାଯ୍ୟ କିଛି ମିଳିଲାନି, ଆଇନ ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ ମିଳିଲାନି, ତ ମୁଁ ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଲେଖିକି ଆଇଆଇସିଙ୍କୁ ଆସିଥିଲି, ତ ଏପର୍ଯ୍ୟନ୍ତ ମୋତେ ସେ କିଛି ମାନେ 12 ଦିନ 11 ଦିନ ହୋଇଗଲାଣି, ସେ କିଛି ସହଯୋଗ କରିନାହାନ୍ତି ଯେ କୌଣସି ଗୋଟେ କନେଷ୍ଟବଳ ପଠାଇବା ପାଇଁ। ତ ମୁଁ ରାତିରେ ଏବେ ଶ୍ୱଶୁର ଘରେ ଶୋଉଛି, ମୋ ସ୍ୱାମୀଙ୍କ ରୁମ୍ରେ ଯେହେତୁ ଶୋଉଛି, ତ ବର୍ତ୍ତମାନ ଯେ ମୋତେ ବହୁତ ଧମକି ଚମକି ଆସୁଛି, ଡରେଇବାକୁ ଚେଷ୍ଟା କରୁଛନ୍ତି, ସ୍ୱାମୀ ଶ୍ୱଶୁର ପଠାଉଛନ୍ତି, ତ ମୁଁ ଏତିକି ବାସ୍ ହାତ ଯୋଡ଼ିକି ନିବେଦନ କରୁଛି, ମୋତେ ସହଯୋଗ କରାଯାଉ, ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ, ଆଉ ମୋତେ ଆଇନ ପ୍ରୋଟେକ୍ସନ୍ ଦିଆଯାଉ ବର୍ତ୍ତମାନ। ପ୍ରୋଟେକ୍ସନ୍ ନଦେଲେ ମୁଁ କେମିତି ରହିବି ଘରେ, ଯେହେତୁ ମୋତେ ମୋ ଶ୍ୱଶୁର ସ୍ୱାମୀ ଆସନ୍ତୁ, ମୋ ଯେଉଁ ଚରିତ୍ର ଉପରେ ଆଙ୍ଗୁଠି ଥାଇଛନ୍ତି, ଏଇଠି ବସିକିରି ଭଦ୍ରଲୋକ ଆଉ ମୋ ପରିବାର ତାଙ୍କ ପରିବାର ବସିକି ଏଇଠି ଗୋଟେ କମ୍ପ୍ରମାଇଜ୍ କରନ୍ତୁ ଯେ ମୋ ଚରିତ୍ର ଆଙ୍ଗୁଠି ଠିକ୍ ରଖିଛୁ, ଯେଉଁ ଚରିତ୍ର ଉପରେ ଆଙ୍ଗୁଠି ଦେଇଛନ୍ତି।